फ्रेंड्स स्वागत करुछु आपनको एक हमर नुवा ब्लॉग को। आज आम आउ एक नुआ लोकेशन में बाहर ब्लॉग्स जार ना हूँ जयदेव बाटिका। आम से जगह पहुँचिकी से जगह सुंदर सुंदर व्यू ये वीडियो माध्यम आपको देखो। सो लेट्स तो सांग मैंने आम ये भर को आसीगलु आठ सुंदर सुंदर गच भी सब देखा मिले। ये देखिपे आप पछपटे ये आहरी के आगे भी भल भल गच सब अच्छी। देखो सर्वर आप देखिपे मिसिक आसला सुंदर सुंदर धुआटा पाइलु देखा तो देखो ऊपर जो पाटा गड़ू तौक बहुत सुंदर देखा तो साउंडटा भी शुणे बहुत भल भी लगुच। ये जगह बहुत सुनसान अच्छी जेहतु कोहाल किसी ना खाली झरना साउंड ही शुभुँ जहाँफल साउंडटा भी बहुत भल लगुच। तले भी देखिए ऊपर पाटा तले पड़ू तो कहला तो पाटा जो स्लो पास कर बहुत बढ़िया देखाई तो ये टाइम बहुत भल लगे। जो पाटा झरना पानी गलिक जाऊँ स्लो होगी ये किसी माछ भी खेल बहुत सुंदर सुंदर माछ देखा ये 3-4 देखी ना 4-5टा मैंने माछ अच्छे बहुत सुंदर सुंदर देखा कलरफुल लगुच बहुत भल भी देखा। देखो सांग मैंने पचर गोटे वाटरफल टाइप गोटे हूँ देखा भल लगे गोटे मनोरम दृश्य कह गले सैड्रे गोटे गोटे आर्टिफिशियल कईट गोटे देखिपे आप रखाई गोटे आर्टिफिशियल कईटे से मैंने पचर या कौन भल देखा से आए तले ये देखो माछ गुड़ा भी किसी खेलुँच भल सुंदर सुंदर माछ आखिक देखा भल भल माछ भी सब अच्छे बड़ बड़ माछ सुंदर देखा गोटे प्रकृतिर गोटे मनोरम दृश्य यहाँ गोटे देखा मिलूँ चारिपट व्यू माने अलग प्रकार गोटे प्रकृतिर दृश्य यहाँ आखि को भरी आसमती
ସେପଟେ ବି ଦେଖିପାରୁଥିବେ ଏଇଠି ବକ୍ତା ଗୁରା ବି ଅଛନ୍ତି କିଛିଟା। ଭଲ ଦୃଶ୍ୟ ମାନେ ଚାରିପଟେ ଭିଉ ଦେଖିଲେ ଗୋଟେ ମାନେ ଶାନ୍ତ ଗୋଟେ କହନ୍ତିନି ଶାନ୍ତ ଗୋଟେ ପରିବେଶ ଗୋଟେ ମାନେ ଭଲ ଲାଗୁଛି ପରିବେଶଟା। ଦେଖନ୍ତୁ ସାଙ୍ଗମାନେ ଏଇଠି ସବୁ ସୁନ୍ଦର ସୁନ୍ଦର ବତକ ସବୁ ବୁଲୁଛନ୍ତି ଆଉ ସେଇଠି ପାଣିରେ ବି କିଛିଟା ଖେଳୁଛନ୍ତି ଆଉ ବହୁତ ଭଲ ଲାଗୁଛି ଦେଖିବାକୁ ପୁରା ଏଇଠି ତାଙ୍କର ଇଏ କରୁଛନ୍ତି। ଆଉ ବାକି ସେପଟେ ସବୁ କେତେ ବତକ ବି ଖେଳୁଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ ଆହୁରି ଏକ ଗୋଟେ ସୁନ୍ଦର ଝରଣାଟା ଦେଖିବାକୁ ମିଳିଲା। ଦେଖନ୍ତୁ ତାର ଉପରୁ ଫ୍ଲୋ ହେଇ ଆସୁଛି ଝରଣାଟା ପୁରା ତାର ଫ୍ଲୋଟା ଦେଖନ୍ତୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପୁରା ଫ୍ଲୋ ହେଇ ପାଣିଟା ବି ବହୁତ ସୁନ୍ଦର ଲାଗୁଛି। ତା ସାଉଣ୍ଡଟା ବି ଶୁଣିପାରୁଥିବେ ବହୁତ ବି ସୁନ୍ଦର ସାଉଣ୍ଡ ହେଉଛି ଯେଉଁ ଫ୍ଲୋଟା ହେଇ ଆସୁଛି। ସାଙ୍ଗମାନେ ଏଇଟା ହେଉଛି ଜୟଦେବ ବାଟିକାର ଆମର ଆର୍ଟ ଗ୍ୟାଲେରୀ। ତା ଭିତରେ ଗୀତା ଗୋବିନ୍ଦର 12ଗୋଟି ସ୍ୱର୍ଗ ଅଛି। ତ ଆମେ ଏବେ ଭିତରକୁ ଯିବା କି 12ଗୋଟି ସ୍ୱର୍ଗ ଯେଉଁ ଅଛି ଆମେ ବାକି ଆଉ ସବୁ ସେଟା ସବୁ ଭଲ ଭଲ ସବୁ ପଥର ମୂର୍ତ୍ତି ସବୁ ବନା ହେଇଛି ପଥର ଶିଳା ଗୁଡ଼ା। ଏଇ ଆପଣ ସବୁ ଏଇ ଯେଉଁ ଭିତରେ ସବୁ ଅଛି ଆର୍ଟ ଗ୍ୟାଲେରୀ ଆଉ ସବୁ ଗୀତା ଗୋବିନ୍ଦର 12ଗୋଟି ସ୍ୱର୍ଗ ସବୁ କୁହାହେଉଛି। ଏଠି ଭଲ ଭଲ ସବୁ ଆମର ସଂସ୍କୃତିର ପରମ୍ପରାର ସବୁ ଜିନିଷ ସବୁ ବନା ହେଇଛି। ଆ ଭିତରେ ସବୁ ଭଲ ଭଲ ପଥର ଶିଳା ଗୁଡ଼ା ଏଠି ଲେଖା ହେଇଛି ଦେଖନ୍ତୁ ଜୟଦେବ ଗୀତା ଗୋବିନ୍ଦ। ତା ଭିତରେ ଏଠି ସବୁ ଭଲ ଭଲ ସାଂସ୍କୃତିକ ସବୁ ଜିନିଷ ସବୁ ଅଛି। ଏଠି ସବୁ ଶଙ୍ଖଟା ବି ବନା ହେଇଛି ପଥରରେ ଶଙ୍ଖ ଗଦା ଏଇଟା ହେଉଛି ଚକ୍ର ବାକି ଯଦି ପଦ୍ମ ଏଠି ସବୁ ଲେଖା ବି ହେଇଛି। ତା ଉପରେ ସବୁ ନାଁ ହେଇଛି ସବୁ ଆମ ଅଛି ଗୀତା ଗୋବିନ୍ଦ 12ଗୋଟି ସ୍ୱର୍ଗ ତାଙ୍କ ସବୁ ଉପରେ ବି ନାଁ ଲେଖା ହେଇଛି କ'ଣ କ'ଣ ସବୁ ଆପଣ ବି ଆସିକି ଏଠି ଦେଖିପାରିବେ। ଭଲ ଭଲ ସବୁ ନାଁ ସଂସ୍କୃତ ଭାଷା ସବୁ ଲେଖା ହେଇଛି ଭଲ ଭଲ ନାଁ ସବୁ ତାଙ୍କର। ଯିଏ ବି ଜାଣିନଥିବେ ଏଠି ନାଁ ଦେଖିଲେ ବି ସବୁ ଜାଣିପାରିବେ ସବୁ କ'ଣ ସବୁ ହେଇଛି। ଭଲ ଭଲ ବହୁତ ସୁନ୍ଦର ବି ଦେଖାଯାଉଛି ଆର୍ଟ ଗ୍ୟାଲେରୀଟା। ଆମ ସଂସ୍କୃତି ପରମ୍ପରାର ଗୋଟେ ଚିହ୍ନ ଅଛି ଏଇଠି ଆଉ। ଏଠି ଓଡ଼ିଶାର କଳା ଆଉ ମାନେ ଆକୃତିକୁ ଏଠି ଦର୍ଶାଯାଇଛି ମାନେ ପଥର ଖୋଦନ ମାଧ୍ୟମରେ। ଆମ ଓଡ଼ିଶାରେ ସବୁ ଯାହା କଳା ଆକୃତି ସବୁ ଅଛି ଗୀତା ଗୋବିନ୍ଦ ଏକା ଆମ ସେଇ ଓଡ଼ିଶାର ସବୁ କଳା ଆକୃତିରେ ଯାଉଛି। ଆଉ ତାକୁ ବି ଦର୍ଶେଇଛନ୍ତି ଭଲ ପଥର ଖୋଦିତ ହେଇକି ଭଲ ଭାବରେ ମୂର୍ତ୍ତି ଭାବରେ ଦର୍ଶେଇଛନ୍ତି। ଭଲ ଲାଗୁଛି ଦେଖିବାକୁ। ମଝିରେ ତିନିଟା ଯେଉଁ ପକ୍ଷୀ ହେଉଛନ୍ତି ସେଟା ବହୁତ ବଢ଼ିଆ ଦେଖାଯାଉଛି ସୁନ୍ଦର ଲାଗୁଛି ପକ୍ଷୀଟା ବି କରୁଛନ୍ତି। ଆଉ ୱାଟରଟା ବି ବହୁତ ମାନେ ସାଉଣ୍ଡଟା ବି ବହୁତ ସୁନ୍ଦର ଶୁଭୁଛି। ସାଉଣ୍ଡଟା ଶୁଭୁଛି ବାକି ଶୋଟା ବି ବହୁତ ଭଲ ଲାଗୁଛି। ତା ଚାରିପଟେ ଦେଖୁଥିବେ ଏ ଚାରିପାଖେ ଯେଉଁ ଫୁଲ ସବୁ ଅଛି ସେ ଚାରିପଟେ ସବୁ ଭଲ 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 ଫୁଲ ସବୁ ଅଛି। ତ ଭଲ ଦେଖାଯାଉଛି ତା ଦୃଶ୍ୟଟା ଜାଗାର ବହୁତ ସୁନ୍ଦର ଦେଖାଯାଉଛି। ବାକି ସାଙ୍ଗମାନେ ଏଇଠି ଲେଖା ହେଇଛି ଆମର ଓଡ଼ିଶା ବନ ଉନ୍ନୟନ ନିଗମର ଏଇଟା ହେଉଛି ମେଡ଼ିସିନାଲ ଗାର୍ଡେନଟା ଔଷଧୀୟ ଉଦ୍ୟାନଟା। ଆ ଭିତରେ ସବୁ ବିଭିନ୍ନ ପ୍ରକାର ଚେରମୂଳି ଆଉ ଔଷଧୀୟ ସବୁ ଗଛ ସବୁ ଅଛି। ବହୁତ ସବୁ ମାନେ ଦେହ ପାଇଁ ହିତକାରିକା ସବୁ ଯେଉଁମାନେ ସବୁ ଔଷଧୀୟ ଦରକାର ମାନେ ଉଦ୍ୟାନଟା ଭିତରେ। ବାକି ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇକି ସବୁ ଗୋଟେ ଦେଖିବା ବହୁତ ସାରା ସବୁ ଔଷଧୀୟ ଗଛ ସବୁ ଅଛି। ଭିତରକୁ ଆସନ୍ତୁ ଦେଖିବା। ଏଠି ସବୁ ଗଛ ସବୁ ଅଛି ବାକି ସବୁ ଲେଖା ବି ହେଇଛି ତା ନାଁ ସବୁ ବାକି ତା କ'ଣ ପାଇଁ ୟୁଜ୍ କରାଯାଏ ବି ସବୁ ଲେଖା ହେଇଯାଇଛି।
ଏ ଯେଉଁ ଗଛ ସବୁ ସବୁ ମାନେ ତାର ସବୁ ନାଁ ବି ଲେଖା ହେଇଛି, ତାର ସବୁ ୟୁଜ୍ କରିବା ପାଇଁ ସବୁ ଲେଖା ହେଇଛି। ଆପଣ ଚାହିଁଲେ ବି ଆସିକି ଏଠି ଦେଖିପାରିବେ। ଭଲ ଭଲ ସବୁ ଗଛ ସବୁ ଅଛି ଆ ଭିତରେ, ଯେଉଁଟା ଦେହ ପାଇଁ ଭଲ। ଏଠି ଛୋଟ ପିଲାଙ୍କର ଏଠି ଖେଳିବା ପାଇଁ ବି କିଛିଟା ଜିନିଷ ସବୁ ପଡ଼ିଛି। କିଛିଟା କ'ଣ ବହୁତ କିଛି ପଡ଼ିଛି। ଏଠି ଛୋଟ ପିଲା ବି ଏଠି କିଛିଟା ଖେଳୁଛନ୍ତି। ଛୋଟ ଛୋଟ ପିଲା କୁନି କୁନି ପିଲା ଏଠି ଖେଳୁଛନ୍ତି, ଦେଖିପାରୁଥିବେ ଆପଣ ସେଠି। ଏପଟ ସାଇଡ଼୍ରେ ବି କିଛିଟା ପଡ଼ିଛି ଖେଳନା ଏକା। ଏଠି ବି ଗୋଟେ କୁନି ଝିଅଟା ଖେଳୁଛି ଦୋଳି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ଆମେ ଆଉ ଗୋଟେ ଏକ ୱାଟରଫଲ୍ଟା ଦେଖିବାକୁ ମିଳିଲା, ଝରଣା। ତ ଆମେ ଏଇପଟେ ଆସିଲା ପରେ ଆଉ ଗୋଟେ ଦେଖିଲୁ। ଆମେ 3-4ଟା ଝରଣା ଦେଖିଲୁ, ବଟ୍ ଏଇ ଝରଣାଟା ଟିକେ ସେ 3-4ଟା ଝରଣା ଠାରୁ ଟିକେ ବଡ଼, ଟିକେ ମାନେ ସାଇଜ୍ରେ ଟିକେ ବଡ଼। ଏଇଟା ଭଲ, ମାନେ ଦେଖିବାକୁ ଭଲ ଲାଗୁଛି। ଏଇ ଝରଣାଟା ବଡ଼ ଝରଣା ଟିକେ ଅଛି। ଆମେ ବି ପାଖକୁ ଯାଇ ଆପଣଙ୍କୁ ବି ଦେଖେଇଦେବୁ, ଆଉ ପାଖକୁ ଗଲାବେଳେ ଆହୁରି ଭଲ ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଝରଣା ପାଖକୁ ବି ପଳେଇ ଆସିଲୁ। ଦେଖନ୍ତୁ ପାଖରୁ ବି ଆହୁରି ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବି ଲାଗୁଛି। ଆପଣମାନେ ଶୁଣି ପାରୁଥିବେ, ଝରଣା ସାଉଣ୍ଡ ବି ଶୁଣିପାରୁଥିବେ। ବହୁତ ଶୁଣିବାକୁ ବି ଭଲ ଲାଗୁଛି ସାଉଣ୍ଡଟା, ମାନେ ୱାଟରଫଲ୍ର ଯେଉଁ ସାଉଣ୍ଡଟା ହେଉଛି ଶୁଣିବାକୁ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ତା ଯେଉଁ ଉପରୁ ପାଣିଟା ଖସିକି ତଳେ ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ତଳେ ଖସିକି ପାଣିଟା ପୁରା ଜମା ହେଇକି ରହୁଛି, ମାନେ ବହୁତ ସୁନ୍ଦର ବି ଦେଖାଯାଉଛି। ମନୋରମ ଦୃଶ୍ୟ ଗୋଟେ କହିବାକୁ ଗଲେ ପ୍ରକୃତିର ଭଲ ଲାଗୁଛି, ଆଖି ଭଲ ଲାଗୁଛି। ତାପରେ ଦେଖନ୍ତୁ ଲୋକମାନେ ବି ଆସିକି ବହୁତ ଫଟୋ ସୁଟ୍ କରୁଛନ୍ତି ଏଠି। ଆଉ ଭଲ ଜାଗାଟା ହେଇଛି। ଆଉ ବହୁତ ଉଚ୍ଚାରେ ଗୋଟେ ଠାକୁରଙ୍କ ମୂର୍ତ୍ତି ହେଇଛି, ଗୋଟେ ପାର୍କ ମଧ୍ୟ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଦେଖିବ ଏଇଟା ବହୁତ ମାନେ ସୁନ୍ଦର ଦେଖାଯାଉଛି। ମୂର୍ତ୍ତିଟା ଭଲ ପେଣ୍ଡାଲ ଟାଇପ୍ର ହେଇଛି, ଉଚ୍ଚାରେ ପୁରା ଠାକୁର ଅଛନ୍ତି, ବହୁତ ଉଚ୍ଚ ବି ଦେଖାଯାଉଛି। ଆଉ ମଝିରେ ବି ରହିଲେ ବି ପୁରା ମାନେ ପାର୍କର ଆରମ୍ଭରୁ ବି ଠିଆ ହେଲେ ଆପଣଙ୍କୁ ପୁରା ଯେହେତୁ ବହୁତ ଉଚ୍ଚାରେ ହେଇଛି ହାଇଟ୍ରେ, ତ ମାନେ ବହୁତ ଠିଆ ହେଲେ ଆପଣଙ୍କୁ ଏଇଟା ଦେଖାଯିବ। ବହୁତ ସୁନ୍ଦର ବି ହେଇଛି। ଆପଣ ଚାରିପଟ ଭିୟୁଟା ବି ଦେଖିବେ, ତାର ବହୁତ ସୁନ୍ଦର ଲାଗୁଛି। ଦେଖୁତେ ସାଙ୍ଗମାନେ, ଏପଟ ଯେଉଁ ଆମେ ଗୋଟେ ସାଇଡ଼ରେ ଦେଖିଲୁ, ପାର୍କ ସାଇଡ଼୍ ଗୋଟେ ଭିୟୁଟା କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗଛରେ ବଢ଼ିଆ ବଢ଼ିଆ ରଙ୍ଗ ବିରଙ୍ଗର ଫୁଲ ଫୁଟିଛି। ବାକି ସେ ଉପରେ ଗୋଟେ ନାଲି ନାଲି ଫୁଲ ଫୁଟିଛି ଯେଉଁ ଗଛ ଦେଖିବେ, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଯେମିତି ଗୋଟେ ପାର୍କର ସୁନ୍ଦରତାକୁ ଏଇଟା ହିଁ ବହୁତ ବଢ଼େଇ ଦେଇଛି, ଏମିତି ଲାଗୁଛି। ବାକି ଦେଖନ୍ତୁ ବହୁତ ସୁନ୍ଦର ବି ଲାଗୁଛି ଏଇ ଦୃଶ୍ୟଟା। ଦେଖନ୍ତୁ ଏଇ ଫୁଲ ଗଛ ହେଇଛି ସାଇଡ଼ରେ, ପୁରା ବଢ଼ିଆ ଦେଖାଯାଉଛି। ରଙ୍ଗ ବିରଙ୍ଗର ଫୁଲ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଠି ଜୟଦେବ ବାଟିକାର ଏଠି ଗୋଟେ ଛୋଟ ମାନେ ଗୋଟେ ସାଇଡ଼୍ରେ ଗୋଟେ ଭଲ ଭିୟୁଟା, ଜଙ୍ଗଲ କହିଲେ ସେପଟେ ଗୋଟେ ଜଙ୍ଗଲ ସାଇଡ଼୍ଟା। ଆଉ ଗୋଟେ କଥା କି ଏଠି ଲୋକମାନେ ଯେତିକି ମାନେ ସୁନ୍ଦର ସୁନ୍ଦର ମାନେ ଜାଗା ବୁଲିବା ପାଇଁ ଆସନ୍ତି ଜୟଦେବ ବାଟିକା ପାର୍କକୁ, ଆଉ ଗୋଟେ ପ୍ରପୋଜରେ ବି ଆସନ୍ତି ଲୋକମାନେ, କାରଣ ଏଠି ବଣଭୋଜି କରିବା ପାଇଁ ଭଲ ସୁବିଧା ଅଛି। ସେଥିପାଇଁ ପ୍ରାୟତଃ ଲୋକମାନେ ଏଠି ବଣଭୋଜି କରିବା ପାଇଁ ବି ଆସନ୍ତି, କାରଣ ଏଠି ଭଲ ଭଲ ଜାଗା ବି ଅଛି ବଣଭୋଜି କରିବା ପାଇଁ। ସେପଟେ ଯେଉଁ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି, ସେ ତା ଭିତରେ ବହୁତ ଭଲ ଭଲ ସବୁ ଜାଗା ଅଛି ବଣଭୋଜି କରିବା ପାଇଁ। ଆଉ ଏଠି ଗୋଟେ ପାଣିର ସୁବିଧା ବି ଭଲ ଅଛି, ସେଥିପାଇଁ ଲୋକମାନେ ପ୍ରାୟତଃ
ଏଠି ଯେତିକି ବୁଲିବା ପାଇଁ ଆସନ୍ତି ତାର ସୁନ୍ଦର ସୁନ୍ଦର ଜାଗା ପ୍ରାୟତଃ ସବୁ ବଣଭୋଜି ପ୍ରପୋଜରେ ବି ଆସନ୍ତି। କିଛିଟା ୱାଟରଫଲ୍ ବି ଅଛି ଏଠି, ମାନେ ଦେଖିବାକୁ ଭଲ ମନୋରମ ଦୃଶ୍ୟ ଗୋଟେ କହିଲେ ପ୍ରକୃତିର ସେଇଟା ଲାଗୁଛି। ଭଲ ଅଛି ସବୁ ଜାଗା, ନେଚର ରିଲେଟେଡ୍ ମାନେ ସବୁ ମିଳିବ ଏଠି। ଏଇଟା ଆମେ ବି ଦେଖେଇ ଦେଉଛୁ ଆପଣଙ୍କ ଚାରିପାଖ ଭିୟୁଟା ବି ଦେଖନ୍ତୁ, ବହୁତ ଭଲ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। ଏଠି ମାନେ ପ୍ରାୟତଃ ଏଠି କହିବାକୁ ଗଲେ ଏଇଟା ଜଙ୍ଗଲ ଏଇଟା, କାରଣ ଚାରିପଟ ପୁରା ଗଛ ଫଛ ଭର୍ତ୍ତି ପୁରା। ଆପଣ ବି ଦେଖିପାରୁଥିବେ ଏଠି ତାର ପୁରା ହୋଲ୍ ଭିୟୁଟା ଆମେ ଆପଣଙ୍କୁ ଦେଖାଉଛୁ। ବଣଭୋଜି ପାଇଁ ପ୍ରସିଦ୍ଧ ଏଇଟା। ତ ସାଙ୍ଗମାନେ ଆମେ ବି ଆପଣଙ୍କୁ ବହୁତ କିଛି ଜିନିଷ ବି ଦେଖାଇ ପାରୁନୁ, କାରଣ ଯେହେତୁ ପାର୍କଟା ବହୁତ ବଡ଼ ଅଛି ତ ସବୁକିଛି ଦେଖିଲେ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ଯଦି ଆପଣ ଚାହୁଁଥିବେ ତାହେଲେ ଏଇ ପାର୍କକୁ ଆସି ଥରଟେ ଦେଖିପାରିବେ, ବୁଲିକି ଯାଇପାରିବେ। କିଛିଟା ପ୍ରାକୃତିକ ଦୃଶ୍ୟ ଅଛି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଆପଣ ଆସିକି ଥରଟେ ଦେଖିପାରିବେ ଏଇଠି। ଆଉ ଯେଉଁଟା ବି ଆମେ ବି ଦେଖାଇ ପାରୁନୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଆପଣ ବି ଚାହିଁଲେ ଆସିକି ଦେଖିପାରିବେ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କଲେ ଆମକୁ ବି ବହୁତ ଭଲ ଲାଗିବ। ଆମେ ବି ଯେତେ ଆମକୁ ବୋଟିଂ ମିଳିବ ଗୋଟାଏ, ତ ଆମେ ଆହୁରି ଭଲ ଭଲ ଭିଡ଼ିଓ ବି ବନେଇବୁ। ତ ଆପଣଙ୍କ ସାଥ ଦରକାର, ତ ଦୟାକରି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ।